ଆଜି ହେଉଛି ପାରମ୍ପରିକ ପୋଷାକ ପରିଧାନ ଦିବସ। ଯେଉଁ ଓଡ଼ିଆ ପକ୍ଷ ପାଳନ ହେଉଛି, ତାର ହେଉଛି ଆଜି ଦ୍ୱିତୀୟ ଦିନ। ଅତୀତରେ ଉତ୍କଳୀୟ ପରମ୍ପରା ବହୁତ ସମୃଦ୍ଧ ଥିଲା। ଉତ୍କଳୀୟ ହସ୍ତତନ୍ତ, ହସ୍ତକଳା ବିଶ୍ୱ ପ୍ରସିଦ୍ଧ ଥିଲା ଏବଂ ଏ ଖାଲି ଐତିହ୍ୟ ପରମ୍ପରା ନଥିଲା, ଏମାନେ ମଧ୍ୟ ବାଣିଜ୍ୟରେ ମଧ୍ୟ ଉନ୍ନତର ଶିଖର ଦେଶରେ ଥିଲେ ସେତେବେଳେ। ସେହିସବୁ କଥାକୁ, ଐତିହ୍ୟ, ଗୌରବଶାଳୀ ଐତିହ୍ୟକୁ ମନେ ପକାଇବା ପାଇଁ ଆମେ ଯେଉଁ ପାରମ୍ପରିକ ପୋଷାକ ପରିଧାନ କରୁଛୁ ଏବଂ ଆମେ ଏସବୁ ପିନ୍ଧିକି ମନେ ପକାଉଛୁ ଯେ ପ୍ରକୃତରେ ଓଡ଼ିଆ ଜାତି ଗୋଟେ ବୀର ଜାତି, ଓଡ଼ିଆ ଅସ୍ମିତାର ଏଇଟା ପ୍ରତୀକ ଏବଂ ପାରମ୍ପରିକ ପୋଷାକ ପିନ୍ଧିଲେ ଆମେ ନିଜକୁ ଉତ୍କଳୀୟ ମନେ କରୁ, ଗର୍ବିତ ଅନୁଭବ କରୁ। ଆମର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ଦ୍ୱିତୀୟ ଦିନରେ ଆମେ ପାରମ୍ପରିକ ପୋଷାକ ପିନ୍ଧିବୁ ଏବଂ ଆଜି ସେଇଥିପାଇଁ ସମସ୍ତ କର୍ମଚାରୀ ପାରମ୍ପରିକ ପୋଷାକରେ ଅଛନ୍ତି, ହସ୍ତତନ୍ତ ଶାଢ଼ୀରେ ଅଛନ୍ତି, ହ୍ୟାଣ୍ଡଲୁମ୍ ଡ୍ରେସ୍ କପଡ଼ାରେ ଅଛନ୍ତି। ତେଣୁ ଏସବୁ ନିଶ୍ଚିତ ତାକୁ କେବଳ ପ୍ରମୋଟ୍ କରୁନି, ଆମର ମାଟି ସହିତ, ଆମର ଐତିହ୍ୟ ସହିତ, ଆମର ରାଜ୍ୟ ସହିତ ଆମକୁ ଯୋଡ଼ିବ। ଆମେ ନିଶ୍ଚିତ ପରମ୍ପରାକୁ ମନେ ପକାଇବୁ, ସଂସ୍କୃତିକୁ ମନେ ପକାଇବୁ। ଏସବୁ ଆମକୁ ବହୁତ ଉତ୍ଫୁଲ୍ଲିତ କରୁଛି, ଆନନ୍ଦିତ କରୁଛି ଏବଂ ବିମୋହିତ କରୁଛି। ଏହା ବହୁତ ଖୁସିର ଦିନ।